ନା ଏଇଠି ଇଏ ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଆଜି ଆମେ ବାହାରି ଯାଇଛୁ ଟିକେ ମନ୍ଦିର। ଆଉ ଆଜି ଗୋଟେ ବହୁତ ଖୁସିର ଦିନ ଆଜି। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ହେଉଛି ଆଜି ଘରେ ଆରେଞ୍ଜମେଣ୍ଟ। ଚାଲନ୍ତୁ ମନ୍ଦିର ଯିବା। ଏଇଠି ଆମ ମନ୍ଦିର ଆଜି ଆଉ ଆଉ ମାମା ଆଜି ଅକ୍ସୁ ମାମା ଆଜି ରେଡ଼ି ହେଇଛନ୍ତି। ଆସ ଆସ ମନ୍ଦିର ଯିବା ଆସ। ଚାଲ ରାଜବାବୁ ଯିବା, ଚାଲ ମନ୍ଦିର ଯିବା, ଯାଇକି ବୁଲିକି ଆସିବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା। ଚାଲ ଦେଖେ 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 ଏ ଇଏ ସେ ଆଗ ରେଡ଼ି ହେଇଛନ୍ତି, ଦେଖନ୍ତୁ ଗାଡ଼ିରେ ବସିବା ପାଇଁ। ପହଞ୍ଚିଗଲୁ ମନ୍ଦିର। ସାକ୍ଷୀ ଗୋପାଳ ମନ୍ଦିର, ସାକ୍ଷୀ ଗୋପୀନାଥ। अरे कौन जा रहा ଏମିତିଆ କିଛି ଆମ ମନ୍ଦିର ଭିତରେ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଏଇଟା ଆମର ସାକ୍ଷୀ ଗୋପାଳଜୀ ମନ୍ଦିର। ଏଇଠି ସବୁଠୁ ବଡ଼ ଯାତ୍ରା ହେଉଛି ପ୍ରଭୁଙ୍କର। ଏଠି ରାଧାପାଦ ଦର୍ଶନ, ମାଙ୍କର ରାଧାପାଦ ଦର୍ଶନ ଏଇଟା ବହୁତ ହି ଫେମସ୍। ଅଳାନବେ ଆପଣ ଜାଣିଥିବେ, ବହୁତ ହି ବଡ଼ ଧରଣର ଏଠି ହୁଏ। ଚାଲନ୍ତୁ ଏଠି ଯିବା। ଏଠି ମା ପୁଅ ପଳେଇଲେଣି। ପୁଅ ପୁରା ଭକ୍ତିର ସହିତ ପୁରା ମୁଣ୍ଡିଆ ମାରୁଛି। ଯିବା। ଆମର ଏମିତିକି ଦେଖନ୍ତୁ ଏଭଳିଆ ଟୁରିଷ୍ଟ ପ୍ଲେସ୍ ଭଳିଆ ଏଇଟା ଅଛି। ଏମିତି ବହୁତ ବାହାର ଲୋକ ବି ଆସୁଛନ୍ତି ଏଠି ଦର୍ଶନ କରିବାକୁ। ତ ଆମର ବି ଏଠି ଆଜିର ଦର୍ଶନ ବି କରିଦେବୁ। ଜେଜେ ଜେଜେ ପୁରା ଆସିଲା ବେଳକୁ ଦେଖିଲା ବେଳକୁ ଉପମା ଉପମା ଆଉ ତା ସହିତ ମଟର ଘୁଗୁନି ତରକାରୀ। ଚାଲନ୍ତୁ ଟିକେ ଟିଫିନ୍ ଟିକେ କରିଦେବା। ସାଙ୍ଗମାନେ ଟିଫିନ୍ ସାରିକି ବାପା ଆଉ ମୁଁ ବାହାରି ପଡ଼ିଲୁ କିଛି ମାର୍କେଟିଂ କରିବା ପାଇଁ। ଆମର ଘରୁ 6 କିଲୋମିଟର ଦୂରରେ ଅଛି ଗୋଟେ ହାଟ, ସାତଶଙ୍କ। ଆପଣ ଜାଣିଥିବେ, ପୁରୀ ଯଦି ଆସୁଥିବେ 23ପୁର ପଡ଼ିବ ସେଇଟା। ଆଉ ଏଠି ଭେରାଇଟି ଜିନିଷ ମିଳେ, ତା ସହିତ ଫ୍ରେଶ୍ ଭେଜିଟେବୁଲ୍ ଖାସ୍ କରିକି ମିଳେ। ଆଉ ଚାଲନ୍ତୁ କିଛି ମାର୍କେଟିଂ କରିବା, ତାପରେ ଲାଷ୍ଟକୁ ଆମେ କିଛି ମିକ୍ସଚର୍ କିଣିକି ନେଇକି ଯିବୁ ଘରକୁ। ମଝିରେ ସାଙ୍ଗମାନେ ଆମେ ମିକ୍ସଚର୍ ନେବା ପାଇଁ ପଳେଇ ଆସିଲୁ। ଆଉ ମିକ୍ସଚର୍ ଘରକୁ ଯିବ, ତ ଚାଲନ୍ତୁ ମିକ୍ସଚର୍ କିଣିକି ନେଇକି ଯିବା। ତାପରେ ସାଙ୍ଗମାନେ କିଛି ବିଲାତି ଆଉ କିଛି ଭେଜିଟେବୁଲ୍ କିଣିକି ଆମେ ବାହାରିଗଲୁ ଘରକୁ। ଆଉ ତ ଗଲା ପରେ ବହୁତ ସାରା କାମ ବି ଅଛି।
ମାର୍କେଟିଂ ସାରିକି ସାଙ୍ଗମାନେ ପଳେଇ ଆସିକି ଘରକୁ ଦେଖିଲା ବେଳକୁ ଦୀପା କେକ୍ ପ୍ରସ୍ତୁତିରେ ବ୍ୟସ୍ତ ପ୍ରାୟ ହେଇଛନ୍ତି। ତା ସହିତ କ୍ଷୀରି ବି ଏପଟେ ବସିଛି ଆଉ ଟିକେ ବ୍ୟସ୍ତ ଟିକେ ଚାଲିଛି, ସବୁ କାମ ଚାଲିଛି। बैटर रेडी ये भी कन्वेंशन मोड भी ऑन है कि सी भी रेडी है माइक्रोवेव स्टार्ट है हमारा प्रोजेक्ट बस ये ठीक करुच्छे देखो सब आम घर पाखर पिलाने छोट छोट पिलाने आसरी बर्थडे विश करने सहित मामू घर भी पलि आस भाई भौणी मामू भी निजे आसते सेलिब्रेशन हम 3 वर्ष पु आमर कंप्लीट है। तो सांग मैंने केक कटा समय भितर देखु पुओ जा बड़ बापा को केक दो जाऊँगी देखु केम दौड़ी दौड़ी जा केक दौर केक हैप्पी बर्थडे केक तापर सांग मैंने खाया पीया स्टार्ट होगा जो पिला मैंने आसते भाई भौणी सब मिसिकी सब खाऊं देखु सब तो सांग मैंने केक पे कटाकटी गला आ पिला मैंने भी खाईदे तो पुअर मामू आ भाई भौणी आसते बाहरी गले पु आ कांदुची छाड़ूनी सी कहे मत नहीं जाओ ना रुह तो टिके गाड़ी बुले नहीं आसला आम पाखक आसला से गले देखु देख कांद तो सांग मैंने यही बर्थडे ब्लॉग टी पुअर केमती लगे तो निश्चिंत कमेंट कर जनइबे आ लाइक आ सब्सक्राइब जमी करेंगे तो रोचे आज वीडियो रखुची नेक्स्ट देखा नेक्स्ट ब्लॉग रे जय श्री जगन्नाथ।